ମନୋବିଜ୍ଞାନ କହେ ଯେ ଯେଉଁ ମହିଳା ବିବାହ ପୂର୍ବରୁ ଅନେକ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖି ସାରିଛନ୍ତି, ସେ ବିବାହ ପରେ ମଧ୍ୟ ନିଜ ସାଥୀର ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ହେବ ନାହିଁ। ମନୋବିଜ୍ଞାନ କହେ ଯେ ଆପଣ ଜୀବନରେ ଯେଉଁ ନିଷ୍ପତ୍ତି ଥରେ ସ୍ଥିର କରୁଛନ୍ତି, ତାହାକୁ ପଛକୁ ଫେରି ଦେଖନ୍ତୁ ନାହିଁ, କାରଣ ଯେଉଁମାନେ ପଛକୁ ଫେରି ଦେଖନ୍ତି, ସେମାନେ କଦାପି ଇତିହାସ ସୃଷ୍ଟି କରିପାରନ୍ତି ନାହିଁ। ମନୋବିଜ୍ଞାନ କହେ ଯେ ମହିଳାଙ୍କ ଶରୀର ନାଭି ହେଉଛି ଏପରି ଏକ ସମ୍ବେଦନଶୀଳ ଅଙ୍ଗ, ଯାହାକୁ ଛୁଇଁଲେ କିମ୍ବା ଆଙ୍ଗୁଠିରେ ଆଉଁସିଲେ ମହିଳାମାନେ ଶାରୀରିକ ସମ୍ପର୍କ ପାଇଁ ଶୀଘ୍ର ଜାଗ୍ରତ ହୋଇଯାନ୍ତି। ମନୋବିଜ୍ଞାନ କହେ ଯେ ଆପଣ କେବେ ଏବଂ କେତେବେଳେ ଠିକ୍ ଥିଲେ, ଏହାକୁ କେହି ମନେ ରଖନ୍ତି ନାହିଁ। ଠିକ୍ ସେହିଭଳି ଆପଣ କେବେ ଏବଂ କେତେବେଳେ ଭୁଲ ଥିଲେ, ଏହାକୁ କେହି ଭୁଲନ୍ତି ନାହିଁ। ମନୋବିଜ୍ଞାନ କହେ ଯେ ଯଦି ଜଣେ ମହିଳା ଶାରୀରିକ ସମ୍ପର୍କ ସମୟରେ ଥରିବା ଆରମ୍ଭ କରନ୍ତି, ତେବେ ବୁଝିଯାଆନ୍ତୁ ଯେ ସମ୍ଭୋଗ କ୍ରିୟାର ଉଚ୍ଚ ସ୍ତରରେ ପହଞ୍ଚି ସାରିଛନ୍ତି। ମନୋବିଜ୍ଞାନ କହେ ଯେ ଜୀବନ ଯାତ୍ରାରେ ଅନେକ ଝଡ଼ ଜଞ୍ଜାଳ ଆସିବା ଗୋଟିଏ ସାଧାରଣ କଥା, କିନ୍ତୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। ମନୋବିଜ୍ଞାନ କହେ ଯେ ପ୍ରାୟ 50% ମହିଳା ନିଜ ପୁରୁଷ ସାଥୀ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ ଅନ୍ୟ ପୁରୁଷମାନଙ୍କ ବିଷୟରେ ଭାବୁଥାନ୍ତି। ମନୋବିଜ୍ଞାନ କହେ ଯେ ଆପଣଙ୍କର କଠୋର ଶବ୍ଦ ଲୋକମାନଙ୍କୁ ଅତି ଶୀଘ୍ର ଆଘାତ ଦେଇଥାଏ, କିନ୍ତୁ ଆପଣଙ୍କର ନିର୍ମଳ ହୃଦୟ କାହାକୁ ଦୃଶ୍ୟମାନ ହୋଇନଥାଏ। ମନୋବିଜ୍ଞାନ କହେ ଯେ ମୋଟି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପୁରୁଷର ଯୌନାଙ୍ଗ ଅତି ଶୀଘ୍ର କଠିନ ହୋଇଯାଇଥାଏ। ମନୋବିଜ୍ଞାନ କହେ ଯେ ଜୀବନରେ ବାଧାବିଘ୍ନ ସମସ୍ତଙ୍କୁ ମିଳିନଥାଏ, କାରଣ ଭାଗ୍ୟ ଭାଗ୍ୟଶାଳୀ ଲୋକମାନଙ୍କୁ ଏହା ମାଧ୍ୟମରେ ପରୀକ୍ଷା କରିଥାଏ।